ବାରମ୍ବାର ଗୋଟିଏ ପଟେ ଘରୋଇ କମ୍ପାନୀର ଅନୁକମ୍ପା, ଅନ୍ୟପଟେ ବିଜୁଳି କର୍ମଚାରୀ ଆଉଟସୋର୍ସ କର୍ମଚାରୀମାନଙ୍କୁ ହତାଦର, ଏମିତି ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ କି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 20 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀମାନେ, କିନ୍ତୁ ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କାହିଁକି ପ୍ରତାରଣା ହେଉଛି, ଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଦୀର୍ଘ 20 ଦିନ ହେଲା ଏମିତି ଧାରଣାରେ ବସିଛନ୍ତି, ସିଧାସଳଖ ଆଲୋଚନା କରିବା ସେ କର୍ମଚାରୀମାନଙ୍କ ସହିତ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜିକୁ ପ୍ରାୟ 20 ଦିନ ହୋଇଗଲାଣି, ରାତି ଦିନ ଏମିତି ବସୁଛନ୍ତି, ଏମିତି ଆଉ କିଏ ଜୟପୁରରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, ଏମିତି କେତେ ଦିନ ଏମିତି ବସିବେ? କାହିଁକି ସରକାର ଭୂକ୍ଷେପ କରୁନାହାନ୍ତି କିମ୍ବା ଟାଟା ପାୱାର କମ୍ପାନୀ ଭୂକ୍ଷେପ କରୁନି? କ'ଣ ସ୍ଥିତି ରଖିଛନ୍ତି? ଆମେ ତ ଏଇ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଓକେ, ଆମେ ଟାଟା ପାୱାରକୁ ଡାଇରେକ୍ଟ ଜଣାଇ ଦେବାକୁ ଚାହୁଁଛୁ। ଆମେ 4 ଥର ଡିସ୍କସନ୍ କଲୁଣୁ, ସିଏ କହିଲେ ଯେ ଆମର ଉପରସ୍ଥ କର୍ମଚାରୀଙ୍କ ସହିତ କଥା ହେବୁ, କିନ୍ତୁ ଆଜ୍ଞା ଏଇଟା ତ କୌଣସି ଆମେ ମାଗିଦେଉନୁ କି ଆମେ ଏକ୍ସଟ୍ରା କହିଦେଉନୁ, ଆମର ଯେଉଁଟା ହକ୍ ଯେଉଁଟା ଚୁକ୍ତି ହେଇଥିଲା ସେଇ ଜିନିଷଟା ହିଁ ଆମେ ମାଗୁଛୁ। ଯେଉଁଦିନ ଗୋଟେ ଗାଁରେ 4 ରାତି 2ଟାରେ କରେଣ୍ଟ କଟୁଛି, ସେଦିନ ସାଉଥକୋ ୟୁଟିଲିଟି ପୂର୍ବର ନାଁରେ ନଥିଲା କି ଟାଟା ପାୱାରକୁ କିଏ ଫୋନ୍ କରିନଥିଲା, ଫୋନ୍ କରିଥିଲେ 500 ଭାଇମାନଙ୍କୁ ରାତି 2ଟାରେ କି ଭାଇ ତୁ ଆମ ଗାଁର କରେଣ୍ଟଟା ଠିକ୍ କରିଦେଉ। ଏଇ ପିଲାମାନେ ଯେତେବେଳେ ଏଇ କମ୍ପାନୀକି ଷ୍ଟାଣ୍ଡ କଲେ, ସେଇ ପିଲାମାନେ 17 ବର୍ଷ ଖଟିଲା ପରେ ତାଙ୍କୁ ଛୁରୀ ମରାଯାଉଛି ପଛପଟେ। ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଯିଏକି ସଂଘର ବରିଷ୍ଠ କର୍ତ୍ତା ମଧ୍ୟ ରହିଛନ୍ତି। ଆଜ୍ଞା, ଯେତେବେଳେ ଆପଣ ବାରମ୍ବାର ଏମିତି ଅଭିଯୋଗ କରୁଛନ୍ତି, ଯେହେତୁ ଆପଣ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ଦୀର୍ଘ ଦିନରୁ ଜାଣିଛନ୍ତି ଯେମିତି ଆପଣଙ୍କୁ ଚୁକ୍ତି ହେଇଥିଲା, କ'ଣ ଚୁକ୍ତି ହେଇଥିଲା, କାହିଁକି ବର୍ତ୍ତମାନ ଏମିତି ଧକ୍କା? ଆମର ଚୁକ୍ତି ହେଇଥିଲା 2018 ଫେବୃଆରୀ 9 ତାରିଖ ସେମନ୍ତ ଶର୍ମା ତାଙ୍କର କନଫରେନ୍ସ ହଲ୍ରେ, ଆମେ 13 ଜଣ ତାଙ୍କର 5 ଜଣ ବସିକରି ଆଲୋଚନା ହେଇଥିଲା। ସେ କହିଥିଲେ ଯେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସବୁ ଇନ୍ସୋର୍ସ କରିଦିଅ, ତାହିଁରୁ 200 ଲୋକଙ୍କୁ ରେଗୁଲାର କରିଦିଅ, ପାରିଲେ ଅଧିକ କର। ଏଇଠି 2018 11/2018 ଏଠି ଗୋଟେ ଚୁକ୍ତିନାମା ହେଲା ଯେ 200 ଲୋକଙ୍କୁ ରେଗୁଲାର କରିବେ, ଅନ୍ୟମାନଙ୍କୁ ଇନ୍ସୋର୍ସ କରିବେ, କିନ୍ତୁ ଏଯାବତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଏବେ କେତେ କର୍ମଚାରୀ ପ୍ରାୟ ଏମିତି ଧାରଣାରେ ଦେଇଛନ୍ତି? ଆମେ ପ୍ରାୟ ଧାରଣାରେ ପ୍ରାୟ 400-500 ପିଲା ବସିଛୁ। ଯେଉଁଦିନ ଆମେ କହିବୁ ସବୁ ପିଲା ଆସିବ ଆସିବେ, ସେଇଟା କିଛି ଅଛି? ନିଶ୍ଚିତ ଭାବେ। ଆଜ୍ଞା, 500 ଜଣ କର୍ମଚାରୀ ରାଜରାସ୍ତାରେ ବସିଛନ୍ତି, ଗୋଟିଏ ପଟେ କାମ ବନ୍ଦ, ଅନ୍ୟପଟେ ଟାଟା କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ନିଘା ନାହିଁ, ଦୀର୍ଘ 20 ଦିନ ହେଲା ଆଲୋଚନା କରୁନାହାନ୍ତି, କେମିତି ଦେଖନ୍ତି? ଦେଖନ୍ତୁ, ଯାହା ଆମେ ଆଜି ଏଠି ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁମାନେକି ନିଜର ଲହୁ ଲୁହାଣ ଜୀବନ ଦେଇକରି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଛି, ଅମ୍ଫାନ ତୋମ୍ଫାନଠୁ ଆରମ୍ଭ କରି ବାତ୍ୟା ବନ୍ୟାରେ, ଯେଉଁମାନେ ନିଜର ପରିଶ୍ରମ ବଳରେ ସମସ୍ତ ପ୍ରକାର ସୁବିଧା ସେବା ଯୋଗାଉଥିଲେ ଜନସାଧାରଣଙ୍କୁ, ଏବଂ ତାଙ୍କର ବିଭିନ୍ନ ସେବାରେ ଏବଂ ସେହି ସେବାକୁ ବାରମ୍ବାର ତାଙ୍କ ହକ୍ର ଦାବି ସେମାନେ କରିଥିଲେ, ଯାହାଫଳରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2018ରେ ଯେଉଁମାନେ ଆଉଟସୋର୍ସ ଅଛନ୍ତି କର୍ମଚାରୀମାନେ ସାଉଥକୋର, ସେମାନଙ୍କୁ ରେଗୁଲାର 200 ହିସାବରେ ପ୍ରତିବର୍ଷ ରେଗୁଲାର କରିବେ, ଏବଂ ବଳକା ସମସ୍ତଙ୍କୁ ସେ ରୋଲିଂ ହିସାବରେ ତାଙ୍କୁ ଇନ୍ସୋର୍ସରେ ନେବେ। ବର୍ତ୍ତମାନ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରହିବ, ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତି ଦିଆଯାଇନାହିଁ, ସେମାନେ ଆସିକି ଧାରଣା ଦେଇଛନ୍ତି, ଆପଣ ବାରମ୍ବାର ସମର୍ଥନ ଜଣାଉଛନ୍ତି, ଆଜି ମଧ୍ୟ ଆସିଛନ୍ତି, ଦୀର୍ଘ ଦିନ ହେଲା, ଯେତେବେଳେ ଆପଣ ଭିତରକୁ ଯାଇଥିଲେ ଆଲୋଚନା କଲେ, କ'ଣ ପରାମର୍ଶ ଦେଉଛନ୍ତି, ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଲୋଚନା ହେଲା? ଦେଖନ୍ତୁ, ଯାହା ଆମେ ଆଲୋଚନା ହେଲା, ତାଙ୍କର ଯିଏ HR ଥିଲେ ଯାହା ଆଲୋଚନା କଲେ, ସେ ରାଜ୍ୟ ସରକାରଙ୍କର ଭିତରି ଗୁମର କଥା ଗୋଟେ କହିଦେଇଛନ୍ତି, କହୁ କହୁ ବୋଧେ କହିବାକୁ ଚାହୁଁନଥିଲେ, ସେ କହିଦେଲେ। କ'ଣ କହିଦେଲେ? ନିର୍ଦ୍ଦିଷ୍ଟ ଦେଖନ୍ତୁ, ସେମାନେ କହିଲେ ଏହା ପୂର୍ବରୁ ଯେଉଁମାନେ ଅଛନ୍ତି କର୍ମଚାରୀମାନେ ଅଛନ୍ତି ବିଦ୍ୟୁତ ବିଭାଗର ସାଉଥ କରିଥିଲେ, ସେମାନଙ୍କର ସେଫ୍ଟି ମେଜର ନଥିଲା, ତାଙ୍କମାନଙ୍କ ପାଇଁ କୌଣସି ଇନ୍ସୁରାନ୍ସ ନଥିଲା, ତାଙ୍କ ପାଇଁ କୌଣସି ଯେ କହିବା ହିସାବରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ବା ଓଡ଼ିଶା ସରକାର କରିନଥିଲେ, ଆମେ ଆସିଲା ଫଳରେ ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରୁଛୁ। ଅର୍ଥାତ୍ ଏତେ ଦୈନନ୍ଦିନ ଅବସ୍ଥାରେ, ଏତେ ପ୍ରକାର ଯେଉଁ ଅବହେଳାରେ ଏମାନେ ଥିଲେ ଏଇ କର୍ମଚାରୀମାନେ, ଆଜି ଆମେ ଆପଣମାନଙ୍କୁ ସେମାନଙ୍କଠୁ ଜାଣିପାରୁ। ଶକ୍ତି ବିଭାଗର ପାରିବା ପଣିଆ, ଏ ହେଉଛି ଶକ୍ତି ବିଭାଗର ପାରିବା ପଣିଆ। ତେଣୁ ସେଇଠି ଯେଉଁଠି ସରକାର ପ୍ରତିଶ୍ରୁତି ଦେଲେ, ଆଜି ସେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି। ତେଣୁ ସେମାନେ ତାଙ୍କର ଯେଉଁ ହକ୍ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଗୁମୁସର ମଧ୍ୟ ଆଜି ତାଙ୍କୁ ସମର୍ଥନ ଦେଉଛି, ଏହି କଥାକୁ ମଧ୍ୟ ରାଜ୍ୟ ସ୍ତରରେ ବିଚାରକୁ ନିଆଯିବ, ଏବଂ ରାଜ୍ୟ ନେତୃତ୍ୱ ଏହାକୁ ବିଚାର କରିବେ। ଆଗାମୀ ଦିନରେ ସରକାରର ନିଦ ନ ଭାଙ୍ଗିଲା ପର୍ଯ୍ୟନ୍ତ, ସେମାନଙ୍କର ହକ୍ ନ ପାଇଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଏଇ ଲଢ଼େଇ ହକ୍ର ଲଢ଼େଇ ଲଢ଼େଇ କରିବେ। ଆପଣ ଗ୍ରାମାଞ୍ଚଳରୁ ଆସିଛନ୍ତି, ଗ୍ରାମାଞ୍ଚଳରେ ଯେତେବେଳେ ଟିକେ ବି ଅସୁବିଧା ହୁଏ, ଏମାନେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଆନ୍ତି, ସେ ସୁବିଧା ଟିକକ ନିଶ୍ଚିତ ଭାବେ ଯେଉଁ କମ୍ପାନୀ ଅଛି ସେ କମ୍ପାନୀ କହିବ ଯେ ଆମର କର୍ମଚାରୀମାନେ କାମ କରୁଛନ୍ତି, ଲୋକଙ୍କୁ ସୁବିଧା ଦେଉଛୁ।
କିନ୍ତୁ ସେମାନଙ୍କର ଆଜ୍ଞା ପେଟ ପାଟଣାର କଥା, ତାଙ୍କର ଭବିଷ୍ୟତ, ତାଙ୍କର ସ୍ଥାୟିତ୍ୱ ଏବଂ ତାଙ୍କର ଦରମା ଏବଂ ତାଙ୍କର ଜୀବନର ସୁରକ୍ଷା, ଏ କଥା ଚିନ୍ତା କରିବା କଥା। ଆଜି ପର୍ଯ୍ୟନ୍ତ 21 ବର୍ଷ ଭିତରେ ଏ କଥା ଚିନ୍ତା କରିନଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ପାୱାର କଟ୍ ଚାଲିଛି, ତାକୁ ଲୋକଲୋଚନକୁ ଆଜି ଆଲୋଚନା ମାଧ୍ୟମରେ ଅଣାଗଲା। ଏବଂ ଭବିଷ୍ୟତରେ ଯଦି ଟାଟା କମ୍ପାନୀ ବିଜୁଳି କର୍ମଚାରୀଙ୍କ ଭବିଷ୍ୟତ ଚିନ୍ତା ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆଙ୍କୁ ସମର୍ଥନ ହେବ, ରାଜରାସ୍ତା ଗଲେ। ଆଜ୍ଞା, ଯେମିତି ରାଜରାସ୍ତାଙ୍କର ବିଷୟବସ୍ତୁ ଆସୁଛି, 500 କର୍ମଚାରୀ ଆଜ୍ଞା ବୟସ୍କ ହେଲେଣି, ବୃଦ୍ଧା ହେଲେଣି, କାଲି ସକାଳୁ ଚାକିରି ଛାଡ଼ିବେ, କିନ୍ତୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତିଟିଏ ମିଳୁନି, କେମିତି ଦେଖନ୍ତି ପ୍ରସଙ୍ଗ? ଦେଖନ୍ତୁ, ଦକ୍ଷିଣାଞ୍ଚଳର ଆଜି ଯେଉଁ ମାନେ ଆମେ ଦେଖିଲୁ 300+ ମାନେ 20 ଦିନ ହେଲା ଆଜି ଭୋକ ଉପାସରେ ଯେଉଁ ଏଠି ଟାଟା କମ୍ପାନୀର ଯେଉଁ ଅଫିସ ଆଗରେ ଧାରଣା ଦେଇଛନ୍ତି, ଯେଉଁ 2018 ଆଙ୍କ କହିବା ଅନୁସାରେ 2018 ଯେଉଁ ସରକାର, ଏ ବିଜେଡ଼ି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମାନେ ତାଙ୍କର ଆଜି ଗୋଟେ ବି ତାଙ୍କର ପ୍ରତିଶ୍ରୁତି ପୂରା ହେଇନି। ମାନେ ତାଙ୍କେ ବି କହିଥିଲେ 200 ଲୋକକୁ ଆମକୁ ନିଯୁକ୍ତି ଦିଆଯାଉ, ବର୍ତ୍ତମାନ ଲଢ଼େଇ ଏମିତି ରହିବ, ଲଢ଼େଇ ପୁରା ଜୋରଦାର ରହିବ, ଭାରତୀୟ ଜନତା ପାର୍ଟି ଆକୁ ପୁରା ସମର୍ଥନ କରିବ, ସରକାରର ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ମାନେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲିବ। ଓକେ, ନିଶ୍ଚିତ ଭାବେ, ଯେମିତିକି ଆଲୋଚନା କରିଥିଲେ, ଆଜି ଗଞ୍ଜାମ ଘୁମୁସୁର ଜିଲ୍ଲା ସଂଗଠନ ତରଫରୁ ମଧ୍ୟ ବିପୁଳ ସମର୍ଥନ ମିଳିଛି, ଦୀର୍ଘ ଘଣ୍ଟା ଧରିକି ଆଲୋଚନା ଚାଲିଥିଲା। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି, ରାଜ୍ୟ ବିଜେପି ମଧ୍ୟ ଏହାକୁ ନିଶ୍ଚିତ ଭାବେ ସମର୍ଥନ ଜଣାଇବ ଆଉ ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜୋରଦାର ହୋଇପାରିବ। ତେବେ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ହେଉ କିମ୍ବା ଟାଟା ପାୱାର ହେଉ, ଏ ଦୁଇଙ୍କ ମିଳିତ ଉଦ୍ୟମରେ ଯେମିତି ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ ହେବ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶିବେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।